ଆଜି ଭାରତୀୟ ଜନତା ପାର୍ଟିରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳରୁ କାର୍ଯ୍ୟକର୍ତ୍ତା ଛାଡ଼ି ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଅନ୍ୟୁନ 500ରୁ ଉର୍ଦ୍ଧ୍ୱ କଙ୍କଡ଼ାହାଟ ବ୍ଲକର ବିଭିନ୍ନ ପଞ୍ଚାୟତରୁ। ଆଜି ମକୁଆକାଟିଣୀ ପଞ୍ଚାୟତର ହେଡ଼କ୍ୱାର୍ଟରଠାରେ ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ କଙ୍କଡ଼ାହାଟ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାସବିହାରୀ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ମଧ୍ୟ ଯୋଗ ଦେଇଛନ୍ତି। ବିଶେଷ କରି କାର୍ତ୍ତିକ ସାହୁଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳ ଛାଡ଼ି ବିଗତ ଦିନରେ ଯେଉଁମାନେ ଅନ୍ୟ ଦଳରେ ଥିଲେ କିଏ କଂଗ୍ରେସରୁ ବି କିଛି ସଂଖ୍ୟାରେ ଆଜି ଆସିଛନ୍ତି, ସମସ୍ତଙ୍କୁ ଆମେ ସାଦରେ ଗ୍ରହଣ କରୁଛୁ। ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ମଜବୁତ ହେବାର ଇଏ ସହାୟକ ହେବ। ମୁଁ କାର୍ତ୍ତିକ ଭାଇକୁ ଏ ଅବସରରେ ଧନ୍ୟବାଦ ଦେଉଛି। ଏ ଅଞ୍ଚଳରୁ ଯେଉଁମାନେ ବି ଆସିଲେ ଆମେ ତାକୁ ସହଯୋଗ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସେମାନେ ସାର୍ଥୀ ହେଇକିରି ଚାଲିବେ ଏ ଆଶା ଭରସା ରଖିକିରି ରହୁଛି। ଲୋକ ସ୍ୱଇଚ୍ଛାରେ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ବହୁତ ମାତ୍ରାରେ ବିଜେପି ଦଳରେ ସାମିଲ ହେଉଛନ୍ତି। ନରେନ୍ଦ୍ର ମୋଦିକି ଭଲ ପାଇକି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଲ ପାଇକି, ବିଭୂତି ଭାଇଙ୍କ ନେତୃତ୍ୱକୁ ଭଲ ପାଇକି ଲୋକ ବିଜେଡ଼ି ଛାଡ଼ି ସରକାରୀ ଦଳ ଛାଡ଼ି ବିଜେପି ଦଳରେ ସାମିଲ ହେଉଛନ୍ତି। ଏହାର ଶୁଭ ସଙ୍କେତ ହେଉଛି ବହୁତ ଭୋଟରେ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ବିଜେପି ଜିତିବ, ପଦ୍ମଫୁଲ ଜିତିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଲୋକଙ୍କର ଇଚ୍ଛା ସମୁଦ୍ର ଭଳିଆ ଦଳ ବିଜେପି ଦଳ ହେଲାଣି। ଲୋକ ସୋମୋଟ ବିଜେପିକୁ ଭଲ ପାଇକି ଦଳକୁ ଆସୁଛନ୍ତି, ଏଥିରୁ ଜଣାପଡ଼ୁଛି। ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ସାଂସଦ ରୁଦ୍ରପାଣି, ବିଧାୟକ ଆମର ବିଭୂତି ଭାଇ ବହୁତ ଭୋଟରେ ଜିତିବେ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ବର୍ତ୍ତମାନ ଆଜି ଆମର ବିରାଶାଳ ମଣ୍ଡଳରେ 500ରୁ ଉର୍ଦ୍ଧ୍ୱ ଲୋକ ଆଜି ମକୁଆକାଟିଣୀ ପଞ୍ଚାୟତ, ବିରାଶାଳ ପଞ୍ଚାୟତ, ମରୁଆବିଲି ପଞ୍ଚାୟତ, ବାଲିକୁମା ପଞ୍ଚାୟତ, ବାଟଗାଁ ପଞ୍ଚାୟତ ଏବଂ କଙ୍କଡ଼ାହାଡ଼ର କଣ୍ଟାପାଳ କେରଜୁଳି ପଞ୍ଚାୟତର ବିଜୁ ଜନତା ଦଳ ଛାଡ଼ି ବିଜେପିରେ 500ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଛନ୍ତି, ଏଥିରୁ ଜଣାପଡ଼ୁଛି ଲୋକମାନେ ବିଜେପି ମୁହାଁ ହେଲେଣି। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।